ବର୍ଷାରେ ଭିଜିଲା 25ତମ ପଦାର୍ପଣ କରିଥିବା ମହୋତ୍ସବର ଚତୁର୍ଥ ସନ୍ଧ୍ୟା। ବାଙ୍କୀ କଚେରୀ ପଡ଼ିଆ, ବାଙ୍କୀ 10-10 TV5। ପବିତ୍ର କୁମାର ପୂର୍ଣ୍ଣିମା ବାଙ୍କୀ ମହୋତ୍ସବ 25 ବର୍ଷରେ ପଦାର୍ପଣ କରିଥିବା ବେଳେ ଚତୁର୍ଥ ସନ୍ଧ୍ୟାର ଠିକରେ ଚାଲିଥିଲା କାର୍ଯ୍ୟକ୍ରମ। ଆଉ ସେତିକି ବେଳେ ଅଜାଡ଼ି ଦେଇଥିଲା ବର୍ଷା। ଭିଜିଲା ମହୋତ୍ସବର ପଡ଼ିଆ, ପୁରା ମଇଦାନ କାଦୁଅରେ ପଚ ପଚରେ। ଚେୟାର ଉପରେ ଠିଆ ହୋଇ ଲୋକ ଦେଖିଲେ ମହୋତ୍ସବର କାର୍ଯ୍ୟକ୍ରମ ଏବଂ କିଛି ଦର୍ଶକ ବର୍ଷା ଯୋଗୁଁ ଭୟରେ ଅଧାରୁ ବାଙ୍କୀ ମହୋତ୍ସବରୁ ମୁହଁ ଫେରାଇ ନେଇଛନ୍ତି। ଅଧଘଣ୍ଟା ଅଧିକ ସମୟର ବର୍ଷାରେ ପୁରା ମଇଦାନ ଓ ଓଦାରେ ଭିଜି ଯାଇଥିଲା, ଯାହାଫଳରେ ଦର୍ଶକଙ୍କ ମନରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ଷାକୁ ଦେଖି ନିଜ ଜୀବନ ରକ୍ଷା ପାଇଁ ଯିଏ ଯେଉଁ ଆଡ଼େ ପାଇଲେ ଦୌଡ଼ିବାକୁ ଲାଗିଥିଲେ। ଏପଟେ ବର୍ଷା ପାଇଁ କିଛି ସମୟ ଧରି ମହୋତ୍ସବର କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିଥିଲା। ମହୋତ୍ସବ ଦେଖିବା ପାଇଁ ଆସିଥିବା ଦୂର ଦୂରାନ୍ତର ଲୋକମାନେ ହେଲେ ହଇରାଣ। ମହୋତ୍ସବ କମିଟି କି ବାଙ୍କୀ ପ୍ରଶାସନ ତରଫରୁ ଦର୍ଶକମାନଙ୍କ ପାଇଁ ବର୍ଷାରୁ ରକ୍ଷା କରିବା ପାଇଁ କୌଣସି ପ୍ରକାର ଆଶ୍ରୟ ଦେବାର ସୁବିଧା କରାଯାଇ ନଥିବାର ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମର ପୁରା ମାହୋଲ, ରାସ୍ତା ଲୋକଙ୍କ ଚାଲିକି ଯିବା କରିବା ହେଲା ମୁସ୍କିଲ। ଚିତା ପଡ଼ି ଯାଇଥିଲା ମହୋତ୍ସବ ପୁରା ସନ୍ଧ୍ୟା ବେଳର ପରିବେଶ। ବ୍ରହ୍ମାନନ୍ଦ ପ୍ରଧାନଙ୍କ ଖବର।